ଜୟ ଜଗନ୍ନାଥ। ମୁଁ ସନାତନ ମହାରଣା, ଭଟିମୁଣ୍ଡା, ପଟଣା ସାହି, ଡାକ ନାମ ତନି। ଆଜିର ଏଇ ଭବାନନ୍ଦ ଦାସ ମହାରାଜଙ୍କର 18ତମ ଶ୍ରାଦ୍ଧ ଦିବସରେ ଏଠି ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ସାଧୁ ବୈଷ୍ଣବଙ୍କର ସେବା କରାଯାଇଥିଲା। ତେଣୁ ତାଙ୍କର ପୁଅ ବାବା ହରେକୃଷ୍ଣ ଦାସ ଆମମାନଙ୍କୁ ନିମନ୍ତ୍ରଣ କରି ଡକେଇଛନ୍ତି। ଆମେମାନେ ଆସି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇ, ବାବାଙ୍କ ସାଧୁ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର କର୍ତ୍ତବ୍ୟ ମଣି ଏ କାମକୁ ସଫଲ୍ୟମଣ୍ଡିତ କରିଛୁ। ବାବା, ତାଙ୍କର ବାବା ଯେଉଁ ଭବାନନ୍ଦ ଦାସ ମହାରାଜ, ସେ ବହୁତ ନାମପ୍ରେମୀ କୀର୍ତ୍ତନ। ତାଙ୍କ ଘରେ ଚତୁର୍ଥ ପ୍ରହର, ପ୍ରତି ପୂର୍ଣ୍ଣମୀକି ଚତୁର୍ଥ ପ୍ରହର କରନ୍ତି। ଆମେ ସବୁ କୀର୍ତ୍ତନ ମଣ୍ଡଳୀ ଆସି ବହୁତ ଯୋଗ ଦେଉ। ତାପରେ ଅଷ୍ଟପ୍ରହର, ବାର୍ଷିକ, ବାର୍ଷକୁ ଥରେ ଅଷ୍ଟପ୍ରହର କରନ୍ତି। 12 ବର୍ଷ ଯେତେବେଳେ ପୂର୍ଣ୍ଣ ହୋଇଗଲା, ସେ ଦ୍ୱାଦଶ ପ୍ରହର, ଗୋଟେ ଦିନ ଅଧିବାସ, 12 ଦିନ 12 ରାତ୍ର ନାମ ଏବଂ ତା ପରଦିନ ନଗର କୀର୍ତ୍ତନ କରିଛନ୍ତି। ତେଣୁ ସେ ଭବାନନ୍ଦ ଦାସ ମହାରାଜ ଏପରି ଲୋକ ଥିଲେ ନାମପ୍ରେମୀ। ଆମେ କୀର୍ତ୍ତନ କରୁ, ସିଏ ଆମ କୀର୍ତ୍ତନ ନାମପ୍ରେମୀ ବସିକି ସବୁ ଶୁଣିବେ। ପରେ ଆମର ଯଦି କିଛି ଭୁଲ ଭଟକା ଥାଏ, ଆମକୁ ସିଏ ସଚେତନ କରାନ୍ତି। ତେଣୁ ସିଏ ଅନ୍ତର ଭିତରେ ଆମକୁ ଏତେ ଭଲ ପାଆନ୍ତି, ଯେତେବେଳେ ସେ କଥା ଆମ ମନକୁ ଆସେ, ମୋ ଆଖିରୁ ଲୁହ ବୋହି ଆସେ। ଯେତେବେଳେ ସେ ତାଙ୍କର ଅନ୍ତ ହୋଇଗଲା, ଆମକୁ ସବୁ ସାଙ୍ଗେ ସାଙ୍ଗେ ଫୋନ୍ କରାଗଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ସଂକୀର୍ତ୍ତନ କରି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିବାକୁ ଯାଇଥିଲୁ। ସେଇ ସଂକୀର୍ତ୍ତନ କରିବା ସମୟରେ ଆମ ଏତେ ଭାବ ବିହ୍ୱଳ ହୋଇପଡ଼ିଥିଲୁ ଯେ ଆମ ଆଖିରୁ ଧାର ଧାର ହୋଇ ଲୁହ ବୋହି ପଡ଼ିଥିଲା। କହିଲାଠୁ ବର୍ତ୍ତମାନ ରୁମ ଟାଙ୍କୁରି ଉଠୁଛି। ଆଉ ବର୍ତ୍ତମାନ ସବୁ କୀର୍ତ୍ତନ ହେଉଛି, ବୈଷ୍ଣବ ବାବାଜୀ ଅଛନ୍ତି, କିନ୍ତୁ ସେ ଭବାନନ୍ଦ ଦାସଙ୍କ ଭଳିଆ ଲୋକ ଆମେ କେଉଁଠି ଦେଖିବାକୁ ପାଉନୁ। ତେଣୁ ସିଏ ତାଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଥିଲା, ସେ ଭଲ ପାଇବା ଏବେ ବି ଆମ ପ୍ରତି ରହିଛି। ତେଣୁ ତାଙ୍କ ନାଁ ଯେଉଁଠି ଶୁଣୁଛୁ, ଆମେ ନିଶ୍ଚିତ ଆସୁଛୁ। ତେଣୁ ଆଉ ଅଧିକା କିଛି ମୁଁ କହିବାକୁ ଚାହୁଁନି। ସେମିତି ତାଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ, ଆମେ ସେମିତି ନାମ ପ୍ରେମ କରୁଥାଉ, ସେ ଭଗବାନଙ୍କ ପଦରେ ଆଶ୍ରୟ ନେଉ। ଜୟ ଜଗନ୍ନାଥ, ଏତିକି କହୁଛି ମୁଁ ଆଜ୍ଞା।